ବୋଉ ଏ ବୋଉ କଣ କଣ କରୁଛୁ ଏଠି? କଣ କରୁଛି ମୋର ଭାଗବତ ହେରିକା ପୁରା ବୋଲା ହେଇନି ସବୁ ମୂର୍ତ୍ତିକିଆ ହେଇଥିଲା ସବୁ ପୁରାଣ। କଣ ତୁ ଭାଗବତ ସନ୍ଧ୍ୟା ବେଳେ କାର୍ତ୍ତିକ ପୁରାଣ ରାତିରେ ଭାଗବତ କଥା କଣ ତୁ ଖାଲି ଏଇ କାମରେ ରହିଲୁ ଆଉ କିଛି ହବନି ରୋଷେଇବାସ ଖାଇବା ପିଇବା ବୋଧେ। ରୋଷେଇବାସ ଖାଇବା ପିଇବା ମୋର କଣ ମିଳିବ ମୋର ଆଉ ସେଥିରୁ କଣ ଅଛି ମୋର ବର୍ତ୍ତମାନ ଚତୁର୍ଥ ଅବସ୍ଥା ହେଲାଣି। ମୁଁ ମୋର ଠାକୁର ବାକୁରଙ୍କୁ ଡାକିବି ଦୟା ଧର୍ମ କର୍ମ କରିବି ଆଉ ତମର ରାନ୍ଧେ ବାଡେ ଖାଇବା ତମର ଆଉ କିଛି ଧନ୍ଦା ନାହିଁ। ଚତୁର୍ଥ ଅବସ୍ଥା କେତେବେଳେ ନାଇଁ ହେଇଗଲା ବେ? ଆଉ କଣ ଅଛି ଚତୁର୍ଥ ଅବସ୍ଥା ହେଲାନି ଆଉ କଣ ଠାକୁରଙ୍କୁ ଟିକେ ଡାକିବିନି ତମର ସବୁବେଳେ ରନ୍ଧା ବଢା ଖିଆ ପିଆ ଏଇ ପାଲାରେ ଥବ ମଣିଷ। ତମେ ତ ପାଲା ଖାଇବା ପୋଛ ପିଇବା ତ ହେଲା ମୁଖ୍ୟ। ଆଉ ତମେ ଖାଇବା ପିଇବା କର ନ କର ଆଉ ତୁ ମୁଁ ଆଉ କଣ ସେ ମୋର ଧନ୍ଦା ମୁଁ କରିବି ନା ମୋର ତୋର ପଞ୍ଚୁକ ଷ୍ଟାର୍ଟ ହେଲା ତୁ ଆଉ ଶୁଣିବୁନି ବୋଧେ ମତେ ଯାହା ଜଣା ନାଇଁ ପଡିଲା। ନାଇଁ ଆଉ ପଞ୍ଚୁକ 5 ଦିନ ତକ ମୋର ଆଉ କାହା କଥା ତୁ ଶୁଣିବାର କଣ ନାହିଁ କରିବୁ ବର୍ଷ 5 ଦିନ ବାରମାସୀ ଯାକ? ଯାହା ତ କାର୍ତ୍ତିକ ମାସଟା ଯାହା କଲ ଛୁତିକିଆ ମୂର୍ତ୍ତିକିଆ ଏଇ ପାଲାରେ ମତେ ପକେଇଲ ଆଉ ସେ କାମ କିଛି ନାହିଁ ପଞ୍ଚୁକ 5 ଦିନ ମୁଁ ତମେ ହୋଟେଲରୁ ମଗେଇ ଖାଅ କି ମନ୍ଦିରରୁ ମଗେଇ ଖାଅ ମୁଁ ସେ କଥା ଶୁଣିବିନି ମୋ କାମ ହିଁ ମୁଁ କରିବି ମତେ ଛାଡ଼ିଦିଅ। କଣ 5 ତୁ ଦିନ କାମ କରିବୁ? ନା ମୁଁ ମୋର ଗୀତା ଭାଗବତ ମୋର କାର୍ତ୍ତିକ ପୁରାଣ ମୋର ସବୁ ଅଧା ହେଇଛି ମୁଁ ଏତକ ପଢିଲା ବେଳୁ ମତେ ସମୟ ନାହିଁ। ମୁଁ ତମ ରନ୍ଧା ବଢା ଆଉ କଣ ଏଥିରୁ ପାଲା ମିଳିବ କରିପାରିବିନି। ତତେ ପଢିଲେ ଏଗୁଡାକ? ମତେ କଣ ମିଳିବ ତମେ କଣ ଜାଣିଛ? ଏଥିରେ କଣ ମିଳିବ ନ ମିଳିବ କଣ ରନ୍ଧି ବାଡି ଖାଇକିରି କଣ ତମେ ଅର୍ଜୁଛ? ପେଟ ପୂଜା ହଉଛୁ ବା ପେଟ ପୂଜା କରି କଣ ପାଉଛ ପେଟ କିଛି ନାହିଁ କିଛି ନାହିଁ ଆଉ କିଛି ନାହିଁ। ଖାଇଲେ ସିନା ବଳ ହବ କାମ କରିବି। କାମ ଖାଲି କାମ କରିବ ଖାଇବ। ଆଉ କଣ ହବ? ଆଉ ଧର୍ମ କର୍ମ କିଛି ନାହିଁ ଏ ମଣିଷ ଜନ୍ମଟା ତମେ କେମିତି ପାଇଛ? ସେ କଣ କଥା କଲେ ସିନା କଣ ହବ ଜାଣିଲେ କଣ ସେ ବିଷୟରେ କିଛି ଜାଣୁଛ? ନା ତୁ କଣ କହିଲୁ ମୁଁ କରୁଛ ଜାଣେ ଟିକେ ଆଜି। କଣ କୋଉ ବିଷୟରେ କଣ ତୁ ଜାଣିବୁ ଆଜି ଗୋଟେ ଅଁଳା ନଉମି କଣ ତା ବିଷୟରେ କଣ? କଣ ଅଣା ନବମୀ କଣ କାଇଁ କରୁଛୁ କଣ ମତେ ଟିକେ କହିଲୁ ମୁଁ ଅଁଳା କିଛି ନବମୀ ବିଷୟରେ କଣ ତ ସକାଳେ ଗୀତ ବୋଲିକିରି ବୋଲିଥିଲି ତମେ ତାର ଅର୍ଥ କଣ ବୁଝିପାରୁଛ? ତ ଗୀତ ବୋଲିଲୁ ମୁଁ ଶୁଣିଲି ଆଉ ଅର୍ଥ କଣ ଶୁଣିଦେଲା ବୁଝିବି? ରହିଲ ଅର୍ଥ କଣ ତାର ବୁଝିଲ କି? ତୁ ବୁଝେଇ କହୁନୁ? ଅଁଳା ଗଛ ବିଷୟରେ ତମେ କଣ ଜାଣିପାରୁଛ କହିବଟି? ତୁ ବୁଝେଇକି କହ? ଅଁଳା ଗଛ ହେଉଛି ମା ଲକ୍ଷ୍ମୀଙ୍କର ବାସସ୍ଥାନ। ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କର ସେଗୁଟା ହେଉଛି ବାସସ୍ଥାନ ହେଲା। ଅଁଳା ଫଳ ଅଁଳା ପତ୍ର ଅଁଳା ଫଳ ନହେଲେ କୌଣସି ପୂଜା ହୋମ ବାହାଘର ବ୍ରତଘର ମାଙ୍ଗଳିକ କାର୍ଯ୍ୟ ଯାହା ତମେ କର ସେ ଅଁଳା ଫଳ ସବୁଥିରେ ହିଁ ଆଗ ଦରକାର। ଅଁଳା ବିଷୟରେ ଅଁଳା କଣ ଭାବୁଛୁ ଗୋଟେ ଛୋଟିଆ ମୁଁ ଗଛ? ତ ଭାବେ ଭଲ ଚୁଟି ଫୁଟି ଲଗେଇଲେ ଲମ୍ବା ହବ ଚୁଟି। ଅଁଳା ଗଛର ତାର ମାହାତ୍ମ୍ୟ ବହୁତ। ଏଠି କାର୍ତ୍ତିକ ମାସରେ ଅଁଳା ପତ୍ର ଯଦି ଗଛ ନାହିଁ ତାହେଲେ ଅଁଳା ଫଳ ଟିକେ ଛିଞ୍ଚି ହେଇକି ଆଗ ଲୋକମାନେ ଗାଧେଇଲେ ସେମାନେ ଶୁଦ୍ଧି ହେଲା। ଗଙ୍ଗା ପାଣି ହେଇଗଲା ନା କଣ? ହଁ ଗଙ୍ଗା ପାଣି ଠାରୁ ଆହୁରି ପବିତ୍ର ପରା ସେ। ଓହୋ ମୁଁ ଜାଣିନି ତ 7 ଜନ୍ମର ପାପ ଧୋଇ ହେଇଯିବ। ଅଁଳା ପାଣି ପଡିଲା ମାନେ 7 ଜନ୍ମର ପାପ ହିଁ ଧୋଇ ହେଇକି ଯିବ। ଆଉ ଅଁଳାକୁ ଯଦି ଚୋବେଇକି ଖାଇଦବା ତାହେଲେ କଣ ହବ? ଅଁଳାକୁ ଯଦି ତମେ ସବୁଦିନ ପାଇବ ଗୁଣ୍ଡ କରିକି ରଖିକିରି ସେଟା 100 ବର୍ଷର ତମର ପାପ କ୍ଷୟ ହବ। ଅଁଳା ଚୁନା କରିକିରି ଲୋକ ଗାଧେଇକି ଆସି ସକାଳୁ ପାଇବେ 100 ବର୍ଷର ପାପ କ୍ଷୟ ହବ। ସତରେ ନା କଣ ଆଉ ଏତେ କଥା ଅଛି? ଆଉ ଅଁଳା କଣ ଭାବୁଛୁ ଛୋଟିଆ? ଅଁଳାର କେତେଟା ନାଁ ଅଛି ତୁ ଜାଣିଛୁ? ଅଁଳା ତ ଅଁଳା ନା ଆଉ କଣ ନା ଆଉ ତାର ଆଉ 2ଟା ନାଁ ଅଛି। କଣ? ଗୋଟେ ହେଲା ଧାତ୍ରୀ ଗୋଟେ ହେଲା ଆମଳିକା ହେଲା। ସେ ହିନ୍ଦୀରେ ତ ଆମଲା କହନ୍ତି ତାକୁ। ସେଇଥିପାଇଁ ତାକୁ ହିନ୍ଦୀରେ ଆମ କହନ୍ତି। ଓହୋ ମୁଁ ଅଁଳା ସବୁଦିନ ପୂଜା କରାଯିବ କିନ୍ତୁ ରବିବାର ଦିନ ପୂଜା କରାଯାଏନି। କାହିଁକି? ତାର ଅଛି ଅଲଗା ବିଷୟ ସବୁ। ସୂର୍ଯ୍ୟ ନାରାୟଣଙ୍କ ପୂଜା କରାଯାଏନି ଅଁଳା ପତ୍ରରେ। ଓହୋ ନହେଲେ ଆଉ ସବୁ ଠାକୁରଙ୍କୁ ଅଁଳା ପତ୍ରରେ ସୂର୍ଯ୍ୟ ପୂଜା ଭଲ ପାଆନ୍ତିନି ଅଁଳାଙ୍କୁ କରାଯିବ ନା। କଣ? ସିଏ ଭଲ ପାଆନ୍ତିନି ନହେଲେ ଆଉ ସବୁ ଠାକୁରଙ୍କର ଅଁଳା ନହେଲେ କୌଣସି ଠାକୁରଙ୍କ ପାଖକୁ ଯାଇପାରିବନି ଅଁଳା ପତ୍ରରେ ତମେ ସକାଳୁ ଗାଧେଇକି ଆସି ପାଇବ ଅଁଳା ଫଳ ଛିଞ୍ଚି ହେଇ ଗାଧେଇବ। ଆଜି ଗୋଟେ କଣ ସବୁ ଅଁଳା ନବମୀରେ କଣ ଥାଏ ଗୋଟେ ରାଧାପାଦ ଦର୍ଶନ କରନ୍ତି। ରାଧାପାଦ ଦର୍ଶନ ଆଜି। କଣ ପାଇଁ ରାଧାପାଦ ଦର୍ଶନ କରନ୍ତି କଣ ସେଇଟା ରାଧାପାଦଙ୍କ ଦର୍ଶନ ତ ସବୁବେଳେ ବି ଯାଇକି ଜଣେ କରିପାରିବ। ଅଛି। ରାଧା ସବୁବେଳେ ପାଇଁକି ଘାଗେରା ପିନ୍ଧିଥାନ୍ତି। କାହିଁକି ଜାଣିଛୁ? କାହିଁକି?
ତାଙ୍କ ପାଦ ଦେଖାଯାଏନି। ସେ ସବୁବେଳେ ଘାଗରା ପିନ୍ଧାନ୍ତି, ସବୁବେଳେ ପାଦ ତାଙ୍କର ଲୁଚିକି ଥାଏ। ଆଚ୍ଛା ଆଚ୍ଛା। ସିଏ ହେଉଛି ଉତ୍ତର ଭାରତରୁ ଆସିଥିଲେ। ଉତ୍ତର ଭାରତରେ କ'ଣ ସବୁବେଳେ ଘାଗରା, ସିଆଡ଼ର ଲୋକ ସବୁ ଘାଗରା ପିନ୍ଧନ୍ତି। ତେଣୁ ରାଧାରାଣୀ ସିଏ ତାଙ୍କର ଘାଗରା ପିନ୍ଧନ୍ତି ଓହୋ। ହେଲା। ତେଣୁ ସେଇ ଅଁଳା ନବମୀ ଦିନ ସିଏ ତାଙ୍କର ଶାଢ଼ୀ ପିନ୍ଧନ୍ତି। ଶାଢ଼ୀ ପିନ୍ଧନ୍ତି। ଆଗ କାଳେ ତ ସବୁ ଶାଢ଼ୀ ପିନ୍ଧିଲେ କାଛିଆ ମାରିକି ପିନ୍ଧନ୍ତି। ଓହୋ। ହଁ ହଁ ତେଣୁ ମୁଁ ଦେଖିଛି ହଁ, ସିଏ କ'ଣ କରନ୍ତି, ସେଇ କାଛିଆ ମାରିକିରି ଆଜି ଗୋଟିଏ ଦିନ ସେ ପିନ୍ଧନ୍ତି ଶାଢ଼ୀ, ଓଡ଼ିଆଣୀ ବେଶ ହୁଅନ୍ତି। ଆଚ୍ଛା। ଅଁଳା ନବମୀ ଦିନ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଆଜି। ସେ ସେଥିପାଇଁ କି ସେଟାକୁ କାଛିଆ ମାରିକିରି ଲୁଗାଟି ପିନ୍ଧିଲେ ତାଙ୍କ ପାଦଟି ଦେଖାଯାଏ। ସେଇଥିପାଇଁ ଆଜି ଗୋଟିଏ ଦିନ ସେ ପିନ୍ଧନ୍ତି ବୋଲି ହଁ ତାଙ୍କ ପାଦ ଦେଖାଯାଏ। ତାଙ୍କ ପାଦ ଦର୍ଶନ ଆଜି ଲୋକ କରନ୍ତି। ତୁ ତ କହିଲୁ ଅଁଳା ନବମୀ କଥା କହିଲୁ, ରାଧାପାଦ ଦର୍ଶନ କଥା କହିଲୁ, ଆଉ ପୁଣି ପଞ୍ଚୁକ ପୁଣି କ'ଣ କରିବୁ 5 ଦିନ ଏଇନା? ପଞ୍ଚୁକଟା ହେଲା ସବୁଠାରୁ ଶ୍ରେଷ୍ଠ। ଆମେ ମାସକ ଯାକ ଯେତିକି ଆମେ ଧର୍ମ ଅର୍ଜନ କରିଛୁ, ଯେ ତାର ମାନଙ୍କର କେଉଁଠି କ'ଣ ଅସୁବିଧା ହେଇଛି କି କ୍ଷୟକ୍ଷତି ହେଇଛି, ତେଣୁ ଏ 5 ଦିନଟା ତୁମେ ନିଷ୍ଠାର ସହିତ କଲେ ଏ ମାସକର ଧର୍ମ ସେ 5 ଦିନରେ ହିଁ ମିଳିବ। ଯେଉଁମାନେ ହିଁ ଜମା ନ କରିପାରୁଥିବେ ସେମାନେ 5 ଦିନଟା କଲେ ବି। ପଞ୍ଚୁକଟା ତ ନାଁ ଦିଆହେଇଛି 5 ଦିନ ହେଉଛି, କେତେବେଳେ 4 ଦିନ ହେଉଛି, ତାର କିଛି ଠିକ୍ ଠିକଣା ନାହିଁ। ତା ପଞ୍ଚୁକ ପୁଣି କୋଉ ଦିନଠୁ ପ୍ରକୃତରେ ଷ୍ଟାର୍ଟ ହେଇଛି? ପଞ୍ଚୁକ ଅଁଳା ନବମୀ। ଅଁଳା ନବମୀ ଗଲା, ଅଁଳା ନବମୀ ପରଦିନ ଦଶମୀ ହେବ। ଦଶମୀ ଦିନ ଯେଉଁ ନଡ଼ିଆ ବସିଥିବ ସେଇଟା ବାଡ଼ିଆ ହେବ। ସେଇଟା ନଡ଼ିଆରେ ପିଠା ହେଇକି ସେଇଟା ଭୋଗରାଗ ହେବ। ଏଇ ତୁ ଯେମିତି ବସେଇଛୁ ଯେଉଁ ନଡ଼ିଆ, ହଁ ହେଲା। ତାପରେ ଆସିବ ଏକାଦଶୀ। ଏଇଟା ହେଉଛି ସବୁ ବଡ଼ ଏକାଦଶୀ। ଇଏ ଏକାଦଶୀରେ କ'ଣ ହେବ, ଯଦି ଅଁଳା ଫଳକୁ ତମେ ଭୋଗ କରିକି ଖାଇବ ସେଥିରେ ବହୁତ ପୁଣ୍ୟ। ମୁଁ ଅଁଳା ଫଳ ତୋ ପାଇଁ ସେଇଥିପାଇଁ ଆଣିଛି। ମୁଁ ଜାଣିନଥିଲି କିନ୍ତୁ ମୁଁ ଜାଣିଛୁ, ଗୋଟିଏ ଆଣିଛୁ ନା। ଅଁଳା ଫଳ ଯିଏ ଖାଇକି ରହିବ ସେ କହନ୍ତିନି 100 ବର୍ଷର ପୁଣ୍ୟ ମିଳିବ। ଗୋଟେ ଦିନ ଖାଲି ଅଁଳା ଫଳ ଖାଇକି ରହିବ? ଅଁଳା ଫଳ ଠାକୁରଙ୍କଠି ଭୋଗ ଲାଗିବ, ସେଉ ଖାଇକି ରହିବ। ଆଚ୍ଛା। ବଡ଼ ଏକାଦଶୀରେ ତାର ନିୟମ ଅଛି। ତାହେଲେ ଆମେ ନେଇ ଆସିବା ବଡ଼ ଏକାଦଶୀକି। ଅଁଳା ଫଳଟା ବହୁତ ଉପକାର, କେତେ ତାର ପୁଣ୍ୟ ଅଛି। ଆମେ କ'ଣ ସବୁ କରିପାରୁଛେ ନା? ସବୁ ଜିନିଷ ଆମକୁ ମିଳିପାରୁଛି? କ'ଣ କହୁଛ ବାବା? ଆଉ ସବୁ ଜିନିଷ ମିଳିବାଟା ହିଁ ଦରକାର। ପଢୁଛ? ଟିକେ ପଢିଦିଅ, ଆଉ ଟିକେ ପଢିଦିଅ। ମୁଁ ପରା ଆଇ ପାଖେ ପାଠ ପଢୁଛି। ପଢିଦିଅ ଯିବି, ତମେ ଏଠି ବସ। ତାପରେ ତ ପଞ୍ଚୁକ 5 ଦିନ, ତାପରେ ତ ପୁଣ୍ୟ ଡଙ୍ଗା ଭସିଆ ହବ। ଡଙ୍ଗା ଭସି ହବ, ତାପରେ ଛାଡ଼ ଖାଇ ହବ। ଆଉ ଛାଡ଼ ଖାଇବେ, ମତେ ଭଲ ଲାଗେ ସବୁ। ହଁ ଡଙ୍ଗା ଭସେଇବେ। ଆଉ ବଡ଼ ବଡ଼ିଆ ହୋ ଇଏ ଆ କା ମା ଗୋଇ ପାନ ଗୁଆ ଖାଇ କହିବେ। ମୁଁ କହୁଛି ବଡ଼ ବଡ଼ିଆ ବାଉଳା ଚାଉଳା ହେଲି, ଏ ମୁଣ୍ଡ ଖରାପ ହିଁ ହେଲେ, ପାଗଲା ହିଁ ହେଲେ। ଆଉ ଆ କା ମା ଗୋଇ ପାନ ଗୁଆ ଖାଇ ସେତେବେଳେ ସବୁ ବିଦେଶକୁ ଯାଉଥିଲେ ବାଣିଜ୍ୟ ବେପାର କରିବାକୁ। ବର୍ଷ ବର୍ଷ ଧରିକିରି ଲୋକମାନେ ସେଇଦିନଠୁ ବିଦେଶକୁ ବାଣିଜ୍ୟ କରିବାକୁ ଯିବେ ବୋଲିକି ଡଙ୍ଗାରେ ସେଗୁଡ଼ାକ ମନେ ରଖିବା ପାଇଁକିରି ସେଗୁଡ଼ାକ ଅଛି ଆଉ ପ୍ରଥା ଆଉ। ଓହୋ, ଏତେ କଥା ଅଛି ନା? ଆକା ମା ବଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର, ମାସକ ଯାକ ଦାଣ୍ଡ ଓଳିଆ ସେଇଠୁ ଆରମ୍ଭ ହବ। ମାସକ ଯାକ ଯାହା ଧର୍ମ କରୁଛ ସବୁ ମତେ ଦେଇଦେବୁ, ମୁଁ ମୋ ଝୁଅର କହିବି। ଆଉ ଝୁଅର ଆଉ କଣ କହିବିନି, ଆଉ କାହାର କହିବି? ସବୁ ତ ଝୁଅର ଆଉ କାହାର? ଭଗବାନ ତ ଆମକୁ ଝୁଅ ଦେଇନ୍ତି, ଆଉ କଣ କରିବା? ସେଇ ଝୁଅ ମାନଙ୍କର ଝୁଅଙ୍କର ଭାଗ ବାଣ୍ଟି ଦେବୁ। ତମର ଯେତେକ ହେଇଛି ବାଲାନ୍ସ ଭାଗ ବାଣ୍ଟିକି 2 ଝିଅଙ୍କୁ ଦେଇଦେବ। ଭଗବାନ ତ ଝୁଅ ଦେଇନ୍ତି, ଆଉ ଝୁଅ ମାନଙ୍କର ଝିଅ କଥା ତତେ ବୋଝ ଲାଗୁଛି କି? ସେ କଥା ନାହିଁ। ଝୁଅ ପୁଅ ତ ଆଜିକାଲି ସମାନ ହେଲଣି। ଝୁଅ ପୁଅ ଠେଇଁ କିଛି କଥା ନାହିଁ। ଯାହା ଭଗବାନଙ୍କର ମିଳିଛି ତାକୁ ଶାନ୍ତିରେ ଆମେ କାଳତିପାତ କରିବା। ଝୁଅ କାହାର ପୁଅ କାହାର, ଝୁଅ ପୁଅ ସେଥିରେ କିଛି ସାମଞ୍ଜସ୍ୟ ନାହିଁ। ଝୁଅକେ ଆମେ ଆସିଛୁ ଏକା, ଯିବୁ ଏକା। ଝୁଅ ପୁଅ ସବୁ ମିଛ ମାୟା ସଂସାର, କେହି ନୁହେଁ କାହାର, କିଛି ନାହିଁ ଦୁନିଆରେ। ଝୁଅ କ'ଣ କରିବେ, ତୁ ତୋର ଭାଗବତ ବୋଲ, ମୁଁ ତତେ ବହୁତ ସମୟ ଡିଷ୍ଟର୍ବ କଲି। ତୁ ଯା ଯା, ଯାଉଛି ତୁ ତୋର। ମୋର ବହୁତ ରହିଲେଣି ବାକି, ମୋର ବୁଲାବୁଲି କରିବି। ସାଙ୍ଗମାନେ ଜାଣିଲେ ତ କାର୍ତ୍ତିକ ମାସର ଏଇ ପଞ୍ଚୁକର ମାହାତ୍ମ୍ୟ କେତେ, ଅଁଳା ନବମୀର କେତେ କଥା ଅଛି, ରାଧାପାଦ ଦର୍ଶନ, ପୁଣି ଏତେ ସବୁ କଥା ତ ମୁଁ ବି ନିଜେ ବି ଜାଣିନଥିଲି।
ବୋଉ କହିଲାରୁ ମୁଁ ଶୁଣିଲି। ତମେମାନେ ବି ଯଦି ଜାଣିନଥିବେ ଭିଡ଼ିଓଟି ଦେଖିଲା ପରେ ସବୁ କିଛି ଜାଣିପାରିବ। ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ କାର୍ତ୍ତିକର ମହାତ୍ମ୍ୟ, କାର୍ତ୍ତିକ ବିଷୟରେ ପଞ୍ଚୁକ 5 ଦିନର କଥା ଗୁଡ଼ାକ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।